ଗାଡ଼ି ଗୋଟେ କଣ ଲାଗି ମୋଟରସାଇକେଲ। କଲାନି, କାହିଁକିନା 2011 ଯେତେବେଳେ ସେନ୍ସକ୍ସରେ ଜନଗଣନା ହେଇଥିଲା, ସେତେବେଳେ ଯେତିକି ଲୋକ ଜନଗଣନାରେ ଆସିଥିଲେ, ସେମାନଙ୍କ ଲାଗି ଆବାସର ଯେତେବେଳେ ଯାହା ପ୍ରସ୍ତାବ ଯାଇଥିଲା, ସେତିକି ପାରିଥିଲା। ତା ଭିତରେ ବହୁତି ପ୍ରସ୍ତାବ ଗଲା, କିନ୍ତୁ କେନ୍ଦ୍ର ସରକାର ସେଥିରେ ରାଜି ହେଲେନି। ଯେଉଁଥିଲାଗି ଓଡ଼ିଶା ସରକାର ମୋ ଘର ଯୋଜନା ଯେନ୍ଟା ଆରମ୍ଭ କଲେ ଯେ ମୋ ଘର ଯୋଜନାରେ ଆପଣମାନେ ଯଦି ନିଜ ନାଁରେ ଜାଗା ଅଛି କି ଜାଗା ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ହେଇଥିବେ କି ୱିଡୋ ହେଇଥିବେ, ତାହେଲେ ଆପଣମାନଙ୍କୁ 70% ସବସିଡି ଅଛି। ଆମେ ଖାଲି ଆବାସ ଲାଗି ଆପଣମାନେ ସମସ୍ତେ ଆପ୍ଲିକେସନ ଦଉଛନ୍। ଆପଣମାନେ ମୋ ଘରରେ ଆପଣମାନେ ଆପ୍ଲାଏ କରୁନ୍ ଯେ ଆମେ ବ୍ଲକରେ ଦବା। ଆପଣଙ୍କର ଯଦି ଜମି ଜମା ନିଜ ନାଁରେ ନାହିଁ, ଆମେ ତହସିଲଦାର ଆର୍ଆଇ କି କହିକିନା ତାକୁ ସମାଧାନ କରିବୁ। କିନ୍ତୁ ଆପଣମାନଙ୍କର ମନ ମୋର ସାଙ୍ଗେ ମୁଁ ଯେତେବେଳେ ବି ରହୁଛି, ଆମର ସରପଞ୍ଚ ରୁହନ୍ତୁ କିମ୍ବା କପିଲ ଭାଇ ରୁହନ୍ତୁ, ଆପଣମାନେ ମୋର ସାଙ୍ଗେ ବସି ଆଲୋଚନା କରନ୍ତୁ। ମୁଁ ଯେଉଁ ସମୟରେ, ଆପଣମାନେ ଜାଣିଛନ୍ତି, ମୋ ଉପରେ ମଧ୍ୟ ବହୁତ ଦାୟିତ୍ୱ ଅଛି। ମୁଁ ସରକାରଙ୍କ ମନ୍ତ୍ରୀ ହିସାବରେ ମଧ୍ୟ ବିଭିନ୍ନ ଜାଗା ଯିବାକୁ ପଡ଼ୁଛି, ବହୁତ କାମ ପଡ଼ୁଛି। ଆଗେ ଯେତେ ପଞ୍ଚାୟତ ବୁଲୁଥିଲି, ମୋର ସେ ପଞ୍ଚାୟତ ବୁଲିବା ମଧ୍ୟ କମ୍ ହେଇଯାଉଛି ନିଜ। କିନ୍ତୁ ସେଠି ଯେତିକି ସମୟ ମୁଁ ଟିଟଲାଗଡ଼ ଆସୁଛି, ସଇଁତଳା, ଗୁଡ଼ଭେଲା, ମୁଁ ବିଭିନ୍ନ ଜାଗାରେ ମୋର ପ୍ରୋଗ୍ରାମ ରଖୁଛି। କିନ୍ତୁ ତା ଭିତରେ ବି ଯେତେବେଳେ ରହୁଛି, ଆପଣମାନେ ମୋ ସାଙ୍ଗେ ଯାଇ ବସିକି ଆମେ କେତେ ଏରିଆ ମେଘାରେ ଆମେ ନେଇପାରିବା। ପରିବାରର ବିକାଶ, ମାର ଉନ୍ନତି, ଚାଷୀ ଭାଇର ଉନ୍ନତି, ଆଜି ଯଦି ପ୍ରତ୍ୟେକ ଉନ୍ନତିକି ଯଦି ସଂକଳ୍ପ ନେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଆମେ ଏକ ହେଇକିନା ତାଙ୍କ ସାଙ୍ଗେ ରହିବା। ପ୍ରତ୍ୟେକ ସଂକଳ୍ପକୁ କେମିତି ପୂରଣ କରିବା, ପ୍ରତ୍ୟେକ ସାମୂହିକ କାମକୁ କେମିତି ପୂରଣ କରିବା, ଆପଣଙ୍କ ସହଯୋଗରେ ସବୁବେଳେ ଆମେ ବିଜୁ ଜନତା ଦଳକୁ ଆମେ ଆପଣମାନେ ଆଶୀର୍ବାଦ କରୁଛନ୍ତି ଆଉ ମୋତେ ବିଧାୟକ ଭାବରେ ନିର୍ବାଚିତ କରି ଆଜି ଉନ୍ନତିମୂଳକ କାମ କରିପାରୁଛୁ। ଆଶା ରଖିବା ଆମ ଭିତରେ ସେଇ ଭାଇଚାରା, ସେଇ ଏକତା ରହୁ। ଆମର ବୁଡ଼ାବାହାଲ ପଞ୍ଚାୟତକୁ କୋଭଳି ଭାବରେ ଆମେ ଆଗକେ ନେଇପାରିବା। ଆପଣମାନଙ୍କର ଜାଣିଥିବେ ଯେ ଆମେ ବୁଡ଼ାବାହାଲ ପଞ୍ଚାୟତକୁ ମୁଁ ଯେତେବେଳେ 2014ରେ ବିଧାୟକ ହେଇଥିଲି, ପ୍ରଥମେ ଆପଣମାନେ ହସ୍ପିଟାଲର ଯେମିତି ସମସ୍ୟା କହିଥିଲେ, ନୂତନ କରି ଗୋଟେ ଆମେ ହସ୍ପିଟାଲ କରିଥିଲୁ। ତା ସାଙ୍ଗରେ ବିଭିନ୍ନ ରାସ୍ତାଘାଟର ଉନ୍ନତିକରଣ ମଧ୍ୟ କରାଯାଇଥିଲା। ତେଣୁ ସମସ୍ୟା ତ ବହୁତ ଥାଏ, କିନ୍ତୁ ସେ ସମସ୍ୟାକୁ ଯଦି କିଏ ପୂରଣ କରିପାରିବେ, ସେ ହେଉଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର ପାଖେ ପହଞ୍ଚିବା ଲାଗି ଆପଣମାନେ ମୋତେ ଯେନ୍ ମାଧ୍ୟମ ଭାବରେ ବାଛିଛନ୍ତି, ସେଇ ହିସାବରେ ଆମେ ବହୁତ କାମ କରିପାରୁଛୁ। ତେଣୁ ଆଜି ଦିନରେ ଯେନ୍ 7.5 ଲକ୍ଷ ଟଙ୍କା ଦିଆଗଲା, ତାକୁ କୋଉଭଳି ଭାବରେ ଆପଣଙ୍କ କମିଟି ମାଧ୍ୟମରେ ସହଯୋଗ କରିକିନା ଯଦି ଜଲ୍ଦି କାମ କରିପାରିବେ, ଆଉ ଯଦି ପଇସା ଆବଶ୍ୟକ ହୁଏ, ଆମେ ଆମର ବିଧାୟକ ପାଣ୍ଠିରୁ ମଧ୍ୟ ଦେଇପାରିବୁ। ତେଣୁ ଆଜି ଦିନରେ ସମସ୍ତେ ଉପସ୍ଥିତ ରହିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ସର୍ବବିଘ୍नं ବିନାଶାୟ ଗଣାଧିପତୟୋ ନମୋ ନମଃ।